ଦର୍ଶକ ବନ୍ଧୁ, ଆଜି ଆଖି ଆଗକୁ ଆସିଥିଲା ଏକ କଲେଜ, ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ କଲେଜ। ଆପଣମାନେ ଜାଣନ୍ତି, ଓଡ଼ିଆ ସାହିତ୍ୟ, ସଂସ୍କୃତି, ପରମ୍ପରା, ରୀତିନୀତି, ପର୍ବପର୍ବାଣୀକୁ ଜଣେ କବି ତାଙ୍କ ଗ୍ରନ୍ଥରେ ସ୍ୱତନ୍ତ୍ର ପରିଚୟ କରାଇ ପିଢ଼ି ପିଢ଼ିକୁ ସେସବୁକୁ ଜୀବନ୍ତ କରାଇ ପାରିଛନ୍ତି। ସେ ହେଉଛନ୍ତି ଓଡ଼ିଶାର ଆଦିକବି ସାରଳା ଦାସ। ପଞ୍ଚଦଶ ଶତାବ୍ଦୀରେ ଚାଷ ଚାଷୀ କୂଳରେ ଜନ୍ମ ନେଇ ସେ ସମୟର ପ୍ରଚଣ୍ଡ ଜ୍ଞାନୀ ଅହଙ୍କାରୀ ବୋଲାଉଥିବା ବଡ଼ ପଣ୍ଡାମାନଙ୍କର କୁସଂସ୍କାରପୂର୍ଣ୍ଣ ସାମାଜିକ ଆଧିପତ୍ୟତା ସହିତ ଲଢ଼ି ନିଜର ପ୍ରତିଭାକୁ ଦେଖାଇ ପ୍ରମାଣ କରିଥିଲେ ଯେ ଜ୍ଞାନପ୍ରାପ୍ତି ନିଜର ସାଧନାରେ ପାଇହୁଏ, ଏହା କାହାର ଶିକ୍ଷା ବା ଏକଚାଟିଆ ଅଧିକାର ନୁହେଁ, ଏହା ଜାତି, ଧର୍ମ, ବର୍ଣ୍ଣର ଉର୍ଦ୍ଧ୍ୱରେ। ତେବେ ଯେଉଁ ସମୟରେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକେ ନିଜକୁ ଜ୍ଞାନୀ ଆଉ ଜ୍ଞାନପ୍ରାପ୍ତି କେବଳ ସେମାନଙ୍କର ଅଧିକାର ଭାବି ସମାଜର ଅନ୍ୟ ଶ୍ରେଣୀର ଲୋକମାନଙ୍କ ମନରେ କୁସଂସ୍କାର, କୁଭାବନା ସୃଷ୍ଟି କରିଥିଲେ ଯେ ପାଠପଢ଼ା କେବଳ ସେମାନଙ୍କର ପାଇଁ, ପୁରାଣ ଶାସ୍ତ୍ର କେବଳ ସେଇମାନେ ହିଁ ପଢ଼ିବେ, ନଚେତ୍ ଭଗବାନ ଅଭିଶାପ ଦେବେ ଯଦି ଅନ୍ୟ କେହି ପୁରାଣ ଅଧ୍ୟୟନ କରନ୍ତି ବା ପାଠ କରନ୍ତି, ତେବେ ସାରଳା ଦାସ ନିଜର ପ୍ରତିଭା ପ୍ରଦର୍ଶନ କରାଇ ଚମକାଇ ଦେଇଥିଲେ ସେଇ ଜ୍ଞାନୀ ବୋଲାଉଥିବା ଗୋଷ୍ଠୀର ଲୋକମାନଙ୍କୁ, ଆଉ ପ୍ରମାଣ କରିଥିଲେ ସାଧନା କାହାର ବ୍ୟର୍ଥ ହୋଇନି, ବ୍ୟର୍ଥ ହୋଇନି ଶ୍ରମ, ସାଧନା ତାର ସଫଳ ହୋଇଛି ଯେ ଯେପରି କରିଛି କର୍ମ। ତେବେ ଆଦିକବି, ଯେଉଁ କବି ଓଡ଼ିଆ ଜାତି ପାଇଁ ଗର୍ବ ଓ ଗୌରବ ଅଟନ୍ତି, ତାଙ୍କରି ସ୍ମୃତିକୁ ମନେ ରଖିବା ପାଇଁ ତିର୍ତ୍ତୋଲ ଗଢ଼ିଛି ତାଙ୍କ ନାମରେ ଏକ ମହାବିଦ୍ୟାଳୟ, ଆଦିକବି ସାରଳା ଦାସ କଲେଜ, ତିର୍ତ୍ତୋଲ। ଆହେ ଆଦିକବି, ସ୍ମରଣୀୟ ତମେ ଏ ଜାତି ସଂସ୍କୃତି ପାଇଁ, ତୁମ ଅବଦାନ ଅମର ଅକ୍ଷୟ ସାଇତା ହୋଇଛି ରହି।